ଅନ୍ୟ ଆମନ୍ତ୍ରିତ ଆଜି ଏ ମଞ୍ଚ ସମର୍ଥିତ କରି ଗୌରବାନ୍ୱିତ ଲବଣ ସତ୍ୟାଗ୍ରହରେ ଭାଗ ନେଇଥିଲି। ମୁଁ ଓଡ଼ିଶାର ନାରୀମାନଙ୍କୁ ଏକାଠି କରିବା ସହ ନାରୀ ଜାତିର ଉନ୍ନତି ପାଇଁ ଉତ୍କଳ ଶାନ୍ତି ସମ୍ମିଳନୀ ଉତ୍କଳ ମହିଳା ସମ୍ମିଳନୀ ଗଠନ କରିଥିଲି। ଧନ୍ୟବାଦ। ଉତ୍କଳ ଜନଜାତି ନାମ କମଲିକା କୁଜୁ। ମୁଁ ହେଉଛି ରମା ଦେବୀ ଚୌଧୁରୀ। ମୁଁ 1849 ମସିହା ଡିସେମ୍ବର ମାସ 3 ତାରିଖରେ ଜନ୍ମ ହୋଇଥିଲି। ମୁଁ ଜାତୀୟ କଂଗ୍ରେସ ସମାରୋହରେ ଯୋଗଦାନ କରିଥିଲି। ଭାରତ ସ୍ୱାଧୀନତା ସଂଗ୍ରାମରେ ମଧୁବାବୁ ଗୋପବନ୍ଧୁଙ୍କ ସହିତ ସମ୍ମିଳିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ କରିଥିଲି। ଧନ୍ୟବାଦ। ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ମିରେ। ମୁଁ ଶିକ୍ଷକ ଅଟେ। ମୁଁ ସବୁ ଛାତ୍ରଛାତ୍ରୀଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ଆମ କର୍ତ୍ତବ୍ୟ ହେଉଛି ସବୁ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ାଇକି ଆସୁଥିବା ପିଢ଼ିର ନାଗରିକ ବନେଇବା। ଧନ୍ୟବାଦ। ନମସ୍କାର। ମୋ ନାଁ ହେଉଛି ପ୍ରିୟା ମିରିକ। ମୁଁ 5ମ ଶ୍ରେଣୀରେ ପଢ଼େ। ମୁଁ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବି। ମୋର କର୍ତ୍ତବ୍ୟ ହେଉଛି ଗୁରୁଜନ ମାନଙ୍କୁ ଆଦର କରିବା। ମୋଠୁ ସାନ ମାନଙ୍କୁ ସ୍ନେହ କରିବା। ଧନ୍ୟବାଦ। ବହୁତ ସୁନ୍ଦର ବାର୍ତ୍ତା ଦେଇଛି ଆମର ପୁଣି। ପ୍ରଥମେ ଲୋକମାନେ ମୋତେ ସ୍ୱର୍ଣ୍ଣ ପ୍ରଦେଶ ବୋଲି କହୁଥିଲେ। ଗଙ୍ଗା ନଦୀ ମୋ ଗଳରେ ବହୁଛି। ଧନ୍ୟବାଦ। ଭାରତ ମାତା କି ଭାରତ ମାତା କି ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଉତ୍କଳମଣି ଗୋପବନ୍ଧୁ ଦାସ ଆସିଛି। ମୋ ଜନ୍ମ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାରେ ହୋଇଥିଲା। ମୋ ବାପାଙ୍କ ନାମ ହେଉଛି ଦେତାରୀ ଦାସ ଓ ମାଙ୍କ ନାମ ହେଉଛି କର୍ଣ୍ଣଦେବୀ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦ୍ୱିପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଏବଂ ଉଦ୍ୟୋକ୍ତାମାନଙ୍କୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଜନସାଧାରଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନତା।